କୃଷକର ପୁଅ ହେଲା ରାତାରାତି କୋଟିପତି, କେମିତି ଡ୍ରିମ୍ ଇଲେଭେନ୍ ଖେଳି? ତେବେ ଆସନ୍ତୁ ଖବର ଉପରକୁ ନଜର ପକାଇବା। ଛତିଶଗଡ଼ ସୁରଗୁଜା ଡିଭିଜନରେ ଯଶପୁର ଜିଲ୍ଲାର ପାଥଲା ଗାଁରେ ଜଣେ ଚାଷୀଙ୍କ ପୁଅ ଜଗନ୍ନାଥ ସିଂହ ସିଧାର ଡ୍ରିମ୍ ଇଲେଭେନ୍ ଫ୍ୟାଣ୍ଟାଷ୍ଟିକ୍ କ୍ରିକେଟ୍ ପ୍ଲାଟଫର୍ମରେ 1 କୋଟି ଟଙ୍କା ଜିତି ଇତିହାସ ସୃଷ୍ଟି କରିଛନ୍ତି। ଆଦିବାସୀ ସମ୍ପ୍ରଦାୟର ଜଗନ୍ନାଥ 23 ମାର୍ଚ୍ଚରେ ନ୍ୟୁଜିଲାଣ୍ଡ ବନାମ ପାକିସ୍ତାନ ମ୍ୟାଚ୍ରେ ଏହି ବଡ଼ ସଫଳତା ପାଇଥିଲେ, ଯେଉଁଥିରେ ସେ ତାଙ୍କ କ୍ରିକେଟ୍ ବୁଝାମଣା ଏବଂ ରଣନୀତି ଆଧାରରେ ଏକ ଦଳ ଗଠନ କରିଥିଲେ। ଜଗନ୍ନାଥ ତାଙ୍କ ଡ୍ରିମ୍ ଇଲେଭେନ୍ ଦଳରେ ଜେ ଡ୍ରଫିଙ୍କୁ ଅଧିନାୟକ ଏବଂ ଏଚ୍ ରଇଫଙ୍କୁ ଉପ-ଅଧିନାୟକ କରିଥିଲେ। ତାଙ୍କ ଦଳର ମୋଟ 1138 ପଏଣ୍ଟ ସ୍କୋର କରିଥିଲା, ଯାହା ତାଙ୍କୁ ଶୀର୍ଷ ସ୍ଥାନରେ ପହଞ୍ଚାଇଥିଲା ଏବଂ 1 କୋଟି ଟଙ୍କା ଜିତିବାର ସୁଯୋଗ ଦେଇଥିଲା। ଗଧିକାଲନ ଗାଁର ବାସିନ୍ଦା ଜଗନ୍ନାଥଙ୍କ ଏହି ସଫଳତା ପରେ ତାଙ୍କ ଗାଁରେ ଖୁସିର ଲହରୀ ଖେଳିଯାଇଛି। ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ତାଙ୍କ ଘର ବାହାରେ ଲୋକଙ୍କ ଭିଡ଼ ଜମିଥିଲା। ଲୋକମାନେ ମିଠା ବାଣ୍ଟିବା ଆରମ୍ଭ କରିଥିଲେ ଏବଂ ଜଗନ୍ନାଥଙ୍କ ସଫଳତାରେ ସେମାନେ ଗର୍ବିତ। ଜଗନ୍ନାଥ କହିଛନ୍ତି ଯେ ଏ ପର୍ଯ୍ୟନ୍ତ ସେ ତାଙ୍କ ଆକାଉଣ୍ଟରୁ 7 ଲକ୍ଷ ଟଙ୍କା ଉଠାଇ ସାରିଛନ୍ତି ଏବଂ ବାକି ଟଙ୍କା ମଧ୍ୟ ଧୀରେ ଧୀରେ ଆସୁଛି। ବିଜୟର ଆନନ୍ଦ ସହିତ ସେ ତାଙ୍କର ଭବିଷ୍ୟ ଯୋଜନା ମଧ୍ୟ ବାଣ୍ଟିଥିଲେ। ଏବେ ଗାଁର ଲୋକ ଅଧିକ ସେମାନଙ୍କର ଭାଗ୍ୟ ପରୀକ୍ଷା କରିବେ ବୋଲି ଜଣାପଡ଼ିଛି। ଜଗନ୍ନାଥଙ୍କ ବିଜୟ ଗାଁର ଅନ୍ୟ ଯୁବକମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଏବେ ଗାଁର ଲୋକମାନେ ମଧ୍ୟ ଡ୍ରିମ୍ ଇଲେଭେନ୍ ସେମାନଙ୍କର ଭାଗ୍ୟ ପରୀକ୍ଷା କରିବା ବିଷୟରେ କଥାବାର୍ତ୍ତା କରୁଛନ୍ତି। ଏହି ଘଟଣାର ପ୍ରମାଣିତ କରେ ଯେ ଛୋଟ ଗାଁରୁ ମଧ୍ୟ ବଡ଼ ସ୍ୱପ୍ନ ଦେଖାଯାଇପାରେ ଏବଂ ପୂରଣ କରାଯାଇପାରିବ। ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।